Jay Jagannath, welcome to my YouTube channel. ଆଜି ଆସନ୍ତୁ କଦଳୀ ପତ୍ରରେ ଖାଇବାର ମଜା ନେବା। କଦଳୀ ପତ୍ରରେ ବର୍ତ୍ତମାନ ଖାଇବା ବଢ଼ା ହେବ। ଭୋକ କଲାଣି। ଧରମଣି, ଆଜି କ'ଣ ଆଇଟମ୍ କରିଛ? ଅରୁଆ ଭାତ, ଡାଲମା, ଭଜା, ପାମ୍ପଡ଼। ଗୋଟେ ହୋଲି ସ୍ପେଶାଲ ଗୋଟେ କ୍ଷୀରି ଫିରି କରିଥାନ୍ତ ନା ଆଉ। କ୍ଷୀରି ବା ତମେ ମନା କଲ, ଖାଇକି ଆସିଥିଲ, ମନା କଲ। ଆକ୍ଚୁଆଲି କ୍ଷୀରି ହେଇଥାନ୍ତା ଆଜି। 3 ଦିନ 4 ଦିନ ହେଲାଣି ଆମର ଯେଉଁ ଅଷ୍ଟପ୍ରହରୀରେ ବହୁତ କ୍ଷୀରି ଖିଆ ହେଇଯାଇଛି। ସେଥିପାଇଁ ମୁଁ ହିଁ ମନା କଲି, କହିଲି କ୍ଷୀରି କରିବାନି, ଭାତ, ଡାଲମା, ଭଜା ଟିକେ ଖାଇବା ଆଉ କଦଳୀ ପତ୍ରରେ ଖାଇବା। କଦଳୀ ପତ୍ର ଖାଇବାରେ ବହୁତ ମାନେ ଇଏ ଥାଏ, କ'ଣ ଭଲ ଲାଗେ। ମଜା ଥାଏ। କଦଳୀ ପତ୍ର ଗୋଟେ ଚାର୍ମ ଅଲଗା କଦଳୀ ପତ୍ରରେ ଖାଇବା। କ'ଣ ଖାଇବୁ? କ'ଣ ଖାଇବୁ? ଭାତ, ଡାଲି, ପାମ୍ପଡ଼। ଆଉ? ଭେଣ୍ଡି ଭଜା। ଆଉ? ଆଉ କ'ଣ? ଆଉ କ'ଣ ଖାଇବୁ କ'ଣ? ଲେମ୍ବୁ, ଲଙ୍କା। ଆଉ କ'ଣ? ଶାଗ। ଶାଗ। ଶାଗ କ'ଣ ଏମିତି ନଡ଼ିଆ ପଡ଼ିଛି? ଏ ପାମ୍ପଡ଼ଟା ମୋ ଝିଅର ପୁରା ଫେଭରାଇଟ୍ ନା କ'ଣ ଗେଲି? ହୁଁ। ପାମ୍ପଡ଼ଟା ତୋର ପୁରା ଫେଭରାଇଟ୍? ହୁଁ। ଖାଇବା ବର୍ତ୍ତମାନ ରେଡ଼ି ହେଇଗଲା, ବଢ଼ା ହେଇଗଲା। କଦଳୀ ପତ୍ରରେ ଭାତ, ଡାଲମା, ଶାଗ ଭଜା, ଭେଣ୍ଡି ଭଜା, ପାମ୍ପଡ଼। ମୋ ଗେଲିର ପାମ୍ପଡ଼ ଫେଭରାଇଟ୍। ଆଉ ବର୍ତ୍ତମାନ ଖାଇବା ଆରମ୍ଭ ହେବ। ଖାଇସାରିଲେ ଆଜି ଗାଁକୁ ଯିବା, ଗାଁରେ ମେଳନ ଦେଖିବା। ଚାଲ, ଖାଇସାରିଲା ପରେ ଗାଁକୁ ଯିବା। ଆସ ଖାଇବା। ବର୍ତ୍ତମାନ ଆମେ ଖାଇସାରିକି ଡ୍ରେସ୍ ପିନ୍ଧିକି ରେଡ଼ି। ମୋ ଗେଲି ରାଣୀ ପୁରା ରେଡ଼ି। ଯିବାଟି? କୋଉଠିକି ଯିବା? ମେଳନ ହେଉଛି ଗାଁରେ। ହଁ। ହଁ। ଆଉ ମମି ହେରିକା ଗଲେ କୁଆଡ଼େ? ମମି? ହଁ। ଏଠି ବସିଛନ୍ତି। ଦେଖିଆ ସେ ମା ପୁଅ ରେଡ଼ି ହେଲେ କି ନାହିଁ ନା। ହଉ, ମୁଁ ଦେଖେ ସେପଟେ ସେ ମା ପୁଅ ରେଡ଼ି ହେଲେ କି ନାହିଁ। ଆଉ ତମେ ରେଡ଼ି ହେଲ ନା ନାହିଁ? ହଁ, ରେଡ଼ି ହେଲୁଣି। ବର୍ତ୍ତମାନ ସବୁ ରେଡ଼ି। ଗଣେଶ, ଜଲ୍ଦି ରେଡ଼ି ହ। ସରିଲା? ଚାଲ, ବର୍ତ୍ତମାନ ଆମେ ରେଡ଼ି ଯିବାକୁ ମେଳନ ଦେଖିବାକୁ। ଚାଲ, ଆରମ୍ଭ କରିବା ଜଗନ୍ନାଥଙ୍କ ନାଁରେ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।